ଆଜି ସାରା ଦେଶ ହେଉଛି 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆମ ଗାଁର ଦୀପକ କୁମାର ଦାସ ଅଛନ୍ତି ମୋ ସହିତ। ଆଉ ଚାଲନ୍ତୁ, ସେ ଦୀପକ ଆଜି ସ୍ୱାଧୀନତା ଦିବସ ବିଷୟରେ କହିବେ ଆଉ ତାଙ୍କଠୁ ଆମେ ଆଜି ଶୁଣିବା। ନମସ୍କାର, ମୁଁ ଦୀପକ କୁମାର ଦାସ, ବାହାନଗା ଗାଁର ଜଣେ ସାଧାରଣ ଗ୍ରାମବାସୀ। ଆମର ଏଇ ଅଞ୍ଚଳର ଗୋଟେ ଯୁବ ସମାଜର ଅଗ୍ରଣୀ ଅନୁଷ୍ଠାନ ଦୁର୍ଗାଦେବୀ ୟୁଥ୍ କ୍ଲବର ସଭାପତି ଭାବରେ ଅଛି। ଆଜି ଦୁର୍ଗାଦେବୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଗାଁରେ 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ସେଇ ପରିପ୍ରେକ୍ଷୀରେ ମୁଁ କେବଳ ଆମ ଗ୍ରାମବାସୀ ନୁହେଁ, ଆମ ଯୁବ ସମାଜକୁ ଏତିକି ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଛୋଟ ଛୋଟ କଥାରେ ବା କୌଣସି ପ୍ରକାରର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ନିଜ ଭିତରେ ସାହସ ଶକ୍ତି ଆଣନ୍ତୁ। ସମସ୍ତ ଅସୁବିଧାର ନିରନ୍ତର ପ୍ରୟାସ ଜାରି ରଖିଲେ ନିଶ୍ଚିତ ଭାବରେ ତାର ଏକ ସମାଧାନର ବାଟ ବାହାରିଥାଏ। କିନ୍ତୁ ତା ପାଇଁ ଆମେ ଡିପ୍ରେସନରେ ଯାଇ ଆଜିକାଲି ଯେଉଁ ପ୍ରକାରର ଏକ ଚାଲିଛି ଅସୁବିଧାଜନକ ପରିସ୍ଥିତି ପୁରା ଓଡ଼ିଶା ରାଜ୍ୟରେ, ଆତ୍ମହତ୍ୟା ବା ଆତ୍ମଦାହ ଏସବୁର ବାଟ ବାଛି ନେବା ଏକଦମ ଭୁଲ କଥା। ତାହାହେଲେ ଯାଇ ଏଇ ଯୁବ ସମାଜ ଆମ ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଏକ ଜାତୀୟ ସମ୍ପତ୍ତିରେ ପରିଣତ ହେବେ। ତେଣୁ ଏଇ ସ୍ୱାଧୀନତା ଦିବସର ଏଇ ବାର୍ତ୍ତା ସମସ୍ତଙ୍କୁ ରହିବ। ନମସ୍କାର। ମୋ ନାଁ ଶ୍ରୀ ବ୍ରଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ, ବାହାନଗା ଗ୍ରାମ ପଞ୍ଚାୟତ। ଆଜି ପବିତ୍ରତମ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଆମେ ସମସ୍ତେ ସ୍ୱାଧୀନ ଭାରତ ମାର ସନ୍ତାନ। ବିଦେଶୀମାନଙ୍କ ଠାରୁ ପରାଧୀନତାର ଶିକାର ହୋଇ ବହୁତ ଦିନ ପ୍ରତାରିତ ହେଉଥିବା ମହାମନୀଷୀଗଣଙ୍କର ବହୁ ପ୍ରଚେଷ୍ଟାରେ ଭାରତ ଆଜି ସ୍ୱାଧୀନ ହୋଇଛି। ଆମେ ସମସ୍ତେ ଭାରତୀୟ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟିଏ ମାର ସନ୍ତାନ। ତେଣୁ ଯେପରି ପୂର୍ବ ମହାମନୀଷୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଭାରତକୁ ସ୍ୱାଧୀନ ଆଣିଥିଲେ, ସେହିପରି ଆମେ ସମସ୍ତେ ଏକତ୍ରିତ ମିଶି, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ଭାରତବର୍ଷର ଉନ୍ନତି ସାଧନ ହେବ ଏବଂ ଆମେ ଜଣେ ଜଣେ ସୁସ୍ଥ ନାଗରିକ ହୋଇପାରିବା, ସେ ପାଇଁ ଆମେ ପ୍ରଚେଷ୍ଟା କରିବା ଉଚିତ।